असं भाई असं काढलं शिरा अहो दिलेत करा देखा सर ସେଟା ତଳେ ପୋଛା ହେଇଥିଲା ସାର୍ ତଳେ ପୋଛା ହେଇଛି ହଁ ଯାହା ବି ହଉ ସେଇଟା ଏଇଟା ରହିବା ଜାଗା କି ହଁ ଏଠି ରଖାଯାଏ କି ସେଟାକୁ ଯଦି ସେଟା ଖରାପ ହେଲା ତାକୁ କ'ଣ କରାଯାଏ ଏଇ ଜାଗାରେ ରଖାଯାଏ ଏଇଟା କୋଉ ରୁମ୍ ସାର୍ ଏଇଟା ଏଇଟା ଷ୍ଟୋର୍ ରୁମ୍ ଜଙ୍ଗ ରୁମ୍ ଏଥିରେ କ'ଣ ରହେ ସାର୍ ଏଥିରେ କ'ଣ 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 ସାମାନ ରଖାଯାଏ ଏମିତି ଝାଣ୍ଡା ରଖାଯାଏ ଏମିତି ପତାକା କେମିତି ରଖାଯାଏ କି ଏଠି ମେଡ଼ିସିନ ଏ ମେଡ଼ିସିନ ଏମିତି ରହିବ କି ମେଡ଼ିସିନକୁ ଏହି ପରିସ୍ଥିତିରେ ରଖାଯିବ ଆଜ୍ଞା ବୁଝିଲା ଆଉ ଯେଉଁଟା ଷ୍ଟୋର୍ ରୁମ୍ ଅଛି ଦେଖନ୍ତୁ ଏଇ ଉପରକୁ ବି ଦେଖନ୍ତୁ ବୁଝିଲା ହଁ ତ ବର୍ତ୍ତମାନ ଏ ପ୍ରକାର ପରିସ୍ଥିତି ରହିଛି ହଁ ତ ଏଇଟା ଏପ୍ରୁଭାଲ ହେଇଛି ଏଇଛି ସବୁ କୁହା ହେଉଛି କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ହଁ ସାର୍ ଆପଣ ଆପଣ କହିବାଟା ବିଲ୍ଡିଂଟା ପାଇଁ ଏପ୍ରୁଭାଲ ହେଇଛି କିନ୍ତୁ ଏବେକୁ ଯେଉଁ ପରିସ୍ଥିତି ଏ ମେଡ଼ିସିନ ବିଷୟରେ ଆପଣ କ'ଣ କହିବେ ଏସବୁ ରିଜେକ୍ଟେଡ଼ ମେଡ଼ିସିନ ନା ଆଉ କ'ଣ ନା ଡେଟେଡ଼ ଅଛି କାହିଁକି ଏ ମେଡ଼ିସିନ ସବୁ ଏଠି ଏମିତି ପଡ଼ିଛି ଏଇଟା ହେଉଛି ଏକ୍ସପାୟର୍ ଡେଟ୍ 4/2022 ଆଲରେଡ଼ି ଏଇଟା କାମ ଦେଉଛି କିନ୍ତୁ ଏଇଟା କାହିଁକି ଏମିତି ତଳେ ପଡ଼ିଛି ଏ ମେଡ଼ିସିନ ବିଷୟରେ ଆପଣ କ'ଣ କହୁଛନ୍ତି ମେଡ଼ିକାଲ ଅଫିସର ଆମେ ପ୍ରାୟ ବାରମ୍ବାର ଏକ ଘଣ୍ଟା ଆଗରୁ ଫୋନ୍ କରୁଛୁ ବାରମ୍ବାର ଫୋନ୍ କରୁଛୁ ଫୋନ୍ ଉଠାଉନାହାନ୍ତି ରେସ୍ପନ୍ସ ଦେଉନାହାନ୍ତି ଡାକିଲେ ବି ଖବର ଦେଲେ ବି କିଏ କହୁନାହାନ୍ତି ଏଠି ଷ୍ଟାଫ୍ କାହାକୁ ପଚାରୁଥିଲେ ମଧ୍ୟ କେହି ବି ତାଙ୍କର ନମ୍ବର ଆମ ପାଖରେ ନାହିଁ ସୁପରିଟେଣ୍ଡେଣ୍ଟଙ୍କ ବିନା ନମ୍ବରରେ ଏସବୁ କାମ ଚାଲିଛି ସେ ତିରଙ୍ଗ ପତାକା ସେ ଜାଗାରେ ସେ ତିରଙ୍ଗ ପତାକା ରଖିଯିବା ଜାଗା କି ସେଇଟା ସେ ଜଙ୍କ ରୁମ୍ରେ ସେଇଟା କେଉଁଠୁ ଆସିଲା ସାର୍ ସେଇଟା କେଉଁଠୁ ଆସିଲା ଆପଣ ଷ୍ଟାଫ୍ ପଚାରିଲେ ଆପଣ ଷ୍ଟାଫ୍ କହୁଛନ୍ତି ଆମେ କିଛି ଜାଣିନୁ ଆପଣ ସୁପରିଟେଣ୍ଡେଣ୍ଟକୁ ଡାକନ୍ତୁ ପଚାରୁ ହଁ ମୁଁ ସେଇଆ ପଚାରୁଛୁ ଆପଣ ଜାଣିନାହାନ୍ତି ବୋଲି ଆଉ କିଏ ଜାଣି ଆଉ ସେଇଟା କିଏ ବାହାର ଲୋକ ଆଣିକି ସେଠି ରଖିଥିଲେ ନା କ'ଣ ସାର୍ କାହିଁକି ରଖିଥିଲେ ସାର୍ ଆପଣ ଜାଣିନାହାନ୍ତି ଆପଣଙ୍କ ମେଡ଼ିକାଲରେ ଯାହା ହେଉଛି ଆପଣ ଜାଣିପାରୁନାହାନ୍ତି ଆପଣ ଜାଣିପାରୁନାହାନ୍ତି ହଁ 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 ସେଠି ଯେଉଁ ସେଠି ଜଙ୍କ ରୁମ୍ରେ ଯେଉଁ ମେଡ଼ିସିନ ଯାକ ଡେଟ୍ ଥିବା ମେଡ଼ିସିନ ଯାକ କାହିଁକି ତଳେ ସବୁ ପଡ଼ିଛି ଚିହ୍ନ ବିଚ୍ଛିନ୍ନ ହେଇ ପଡ଼ିଛି ସାର୍ ଆମ୍ପାର ଭିଡ଼ିଓ ଅଛି ଅଛି ସାର୍ ଆମ୍ପାର ଏଭିଡ଼େନ୍ସ ଅଛି ସେଠି ଲେଟ୍ରିନ୍ ପାଇଁ ସେଠି ଭିତରେ ଲେଟ୍ରିନ୍ ୟୁଜ୍ କରାହେଉଛି କିନ୍ତୁ ତା କବାଟ ନାହିଁ ଲେଟ୍ରିନ୍ ୟୁଜ୍ ଯେଉଁଠି କରାହେଉଛି ଆରେ ସେ ଠିକ୍ ଅଛି ସେଠି ଜଙ୍କ ରୁମ୍ରେ କାହିଁ ମେଡ଼ିସିନ କାହିଁ ରଖାଯାଉ ଜଙ୍କ ରୁମ୍ ଆପଣ କହିଲେ ଜଙ୍କ ରୁମ୍ ମାନେ ସେ ଭିତରେ କୌଣସି ଆବଶ୍ୟକ ସାମାନ ସେଠି ରଖାଯାଏ ନାହିଁ କିନ୍ତୁ ମେଡ଼ିସିନ କାହିଁକି ସେ ଭିତରେ ରଖା ହେଇଛି ଆପଣ ଏବେ ଆସୁନାହାନ୍ତି ଆମେ ଦେଖେଇବୁ ଅଛି ପ୍ରେଜେଣ୍ଟ ଏବେ ଆପଣ ନ ଜାଣି କିନ୍ତୁ ହବ ସାର୍ ଆପଣ ନ ଜାଣି କହୁଛି କି ସାର୍ ଏସବୁ ଜଙ୍କ ରୁମ୍ରେ ସେଲାଇନ୍ ବଟଲ୍ କାହିଁ ଏବେ ରଖାହେଇଛି ସାର୍ ଦେଖିଲେ ସାର୍ ଆପଣ ଦେଖିଲେ ସେଲାଇନ୍ ବଟଲ୍ ଅଛି କିଏ ରଖିଥିବେ ସାର୍ କେବେ ରଖିଥିବେ ବୋଧେ ଆପଣ ସାର୍ ଆପଣ ସୁପରିଟେଣ୍ଡେଣ୍ଟ ଅଛନ୍ତି ମେଡ଼ିକାଲରେ ଯାହା ଯାହା ସାମାନ ଆପଣ ଆଉ କ'ଣ ଦେଖୁଛନ୍ତି ସାର୍ ଆପଣ ବିନା ମାସ୍କରେ କାହିଁକି ଅଛନ୍ତି ସାର୍ ମୁଁ ଗୋଟେ 10 ମିନିଟ୍ ଅଧଘଣ୍ଟା ତଳେ ମୁଁ ଭିଡ଼ିଓ କରିଥିଲି ଆପଣ ଯେତେବେଳେ ଟ୍ରିଟମେଣ୍ଟ କରୁଛନ୍ତି ସେତେବେଳେ ଆପଣ ବିନା ମାସ୍କରେ କାହିଁକି ଟ୍ରିଟମେଣ୍ଟ କରୁଛନ୍ତି ମୁଁ ଭିଡ଼ିଓ ଅଛି ସାର୍ ମୋ ପାଖରେ ଭିଡ଼ିଓ ଅଛି ଆପଣ କରିପାରିବେ ଯଦି ସେଇ ବିଷୟ ଆମେ ପୋଲିସକୁ କହିଲେ ଶୁଣିବେ ସାର୍ ପୋଲିସ ଶୁଣିବେ ଯଦି ମୁଁ କାଲି ସକାଳୁ ମୋ ଥଣ୍ଡା ଧର ହେଉଛି ମୁଁ ରାସ୍ତାରେ ବାଇକ୍ରେ ଯାଉଥିବି ପୋଲିସ ମୋତେ ସାମ୍ନାରେ ଆସିବେ ଦେଖୁନାହାନ୍ତି ଆପଣ ଯେମିତି କହିଲେ